नामକୁ ଜପ କର, ଏ ଦୁନିଆର ଲୋକମାନଙ୍କୁ ଜଣେଇ ଦିଅ ଏ ସୃଷ୍ଟିରେ ଅର୍ଥ ବଡ଼ ନୁହେଁ, ପ୍ରତିମୂର୍ତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ ମୁଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ, ତା ନେତ ବଡ଼, ତା ଛାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। জয় জগন্নাথ, জয় জগন্নাথ, জয় জগন্নাথ। ना ताकू किसी को माफी नहीं, ମୁଁ ତ ତାକୁ କିଛି ଦେଇନି, ତାକୁ ମାଗିବି କେମିତି? ଯୋଉଦିନ ତାକୁ ଦେବି ସେଇଦିନ ମୁଁ ମାଗିବି। ଆମେ ବଞ୍ଚିବା କେମିତି? ମୋ ଝିଅ ପାଦ ହବ କେମିତି? ଗୋଟେ କାମ କରିବ, ଆମେ ଭିକ ମାଗିବା, ଭିକ ମାଗି ପେଟ ପୋଷିବା। ସେ ଆମ ଉପରେ ରାଗିଛି ତ ଆମେ ତା ଉପରେ ଅଭିମାନ କରିବା। ଷାଠିଏ ବହୁତ ଖାଉଛୁ, ହେଲେ ଆମେ ଖାଇବା ପାଇଁ ତୋରି ବଡ଼ ଭିକ ମାଗୁଛୁ, ଭିକ ମାଗୁଛୁ ତତେ। ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ମୋ ମୁହଁକୁ ଟିକେ ଆପଣ ମାନେ ଦୟା କଲେ ମୋ ଝିଅ ବଞ୍ଚିବ, ନହେଲେ ମୋ ଝିଅଟା ମରିଯିବ। ତମେ ଦୟା ନ କଲେ ଆମେ ସମୁଦ୍ର ବଞ୍ଚିବା, ସମୁଦ୍ର ପାଇଁ ଆଖି ରଖିଦେବୁ। ଦୟା କରନ୍ତୁ ବାବୁ ମାନେ, ଆମକୁ ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ମାର ପଣତ କାନିଟାକୁ ପୂରଣ କରିଦିଅନ୍ତୁ।